আজি ମାଟ୍ରିକ ପରୀକ୍ଷା 5,46,582 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ମାଟ୍ରିକ ସହ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଏସ୍ଓଏସ୍ ଏବଂ ସଂସ୍କୃତ ମଧ୍ୟମା ପରୀକ୍ଷା ଏକ ସମୟରେ ହେବ। ରାଜ୍ୟର 3,082ଟି ପରୀକ୍ଷା କେନ୍ଦ୍ରରେ ସକାଳ 9ଟାରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ପ୍ରଥମ ଦିନରେ ପରୀକ୍ଷା ପ୍ରଥମ ଭାଷା ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ରହିଛି। ପରୀକ୍ଷାର୍ଥୀମାନଙ୍କୁ ଗେଟ୍ ପାଖରେ ସକାଳ 7:30ରେ ଯାଞ୍ଚ କରାଯାଇ ହଲ୍ ଭିତରକୁ ଛଡ଼ାଯିବ। ନୋଡାଲ ସେଣ୍ଟର ଗଚ୍ଛିତ ଥିବା ପ୍ରଶ୍ନପତ୍ର କଡ଼ା ସୁରକ୍ଷା ବଳୟରେ ସକାଳ 8:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ବୋଲି ବୋର୍ଡ ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଛି। ପରୀକ୍ଷା ନିରୀକ୍ଷକମାନେ ହଲ୍ରେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲିବା ପୂର୍ବରୁ ପରୀକ୍ଷାର୍ଥୀମାନଙ୍କୁ ଦେଖାଇବେ। ସେହିପରି ହଲ୍ ଭିତରକୁ କୌଣସି ପରୀକ୍ଷା ନିରୀକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ମୋବାଇଲ ସମ୍ପୂର୍ଣ୍ଣ ବାରଣ ରହିଛି। କେହି ପରୀକ୍ଷା ନିରୀକ୍ଷକ ହଲ୍ରେ ମୋବାଇଲ ରଖିଥିବା ଜଣାପଡ଼ିଲେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପରିଣ୍ଟେଣ୍ଡେଣ୍ଟଙ୍କୁ ଅବଗତ କରାଯାଇଛି। ସମସ୍ତ ପରୀକ୍ଷା ପରିଚାଳନା ସମୟରେ ସିଧା ପ୍ରସାରଣ ହେବାର ଥିବାରୁ ପରୀକ୍ଷା ନିରୀକ୍ଷକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏଥିଲାଗି ବୋର୍ଡରେ ଏକ କମାଣ୍ଡ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏଥର ରାଜ୍ୟରେ 3,999 ଭିନ୍ନକ୍ଷମ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଉଥିବା ସୂଚନା ମିଳିଛି। ସମ୍ପୃକ୍ତ ପରୀକ୍ଷାର୍ଥୀମାନେ ତଳ ମହଲାରେ ସୁବିଧାରେ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଭିନ୍ନକ୍ଷମ ପରୀକ୍ଷାର୍ଥୀମାନଙ୍କୁ ପ୍ରତି ପରୀକ୍ଷାରେ ଅଧିକ 50 ମିନିଟ୍ ସମୟ ଦିଆଯିବ। ଗଣିତ ପରୀକ୍ଷାରେ ଅତିରିକ୍ତ 55 ମିନିଟ୍ ସମୟ ଧାର୍ଯ୍ୟ ରହିଛି। ଲେଖିବାରେ ସହାୟତା ନେଉଥିବା ଭିନ୍ନକ୍ଷମ ପ୍ରାର୍ଥୀମାନଙ୍କ ପାଇଁ ନବମ ଶ୍ରେଣୀ କିମ୍ବା ଏହାଠାରୁ କମ୍ ଶିକ୍ଷା ଥିବା ଛାତ୍ର ସହାୟକ ଭାବେ ରହିବେ। ପରୀକ୍ଷା ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ। ଆସନ୍ତା 21 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ, 23ରେ ସଂସ୍କୃତ /ହିନ୍ଦୀ, 25ରେ ସାଧାରଣ ବିଜ୍ଞାନ, 27ରେ ସାମାଜିକ ବିଜ୍ଞାନ ଓ ମାର୍ଚ୍ଚ 2 ତାରିଖରେ ଗଣିତ ପରୀକ୍ଷା ହେବ। ଗଣିତ ପରୀକ୍ଷା 9ଟାରୁ ଆରମ୍ଭ ହୋଇ ଦିନ 11:45ରେ ଶେଷ ହେବ। କପି ରୋକିବା ପାଇଁ ବୋର୍ଡ ପକ୍ଷରୁ 37ଟି ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି। ଜିଲ୍ଲା ସ୍ତରରେ ଡିଓମାନଙ୍କ ଦ୍ୱାରା 72ଟି ସ୍କ୍ୱାଡ୍ ଗଠନ କରାଯାଇଥିବା ସୂଚନା ମିଳିଛି। 12,414 ଜଣ ପ୍ରାର୍ଥୀ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏସ୍ଓ/ଏସ୍ସି ପରୀକ୍ଷା ଓ 2,748 ପ୍ରାର୍ଥୀ ମଧ୍ୟମା ପରୀକ୍ଷା ଦେବେ। ଖବର ପାଇବା ପାଇଁ ଦୟାକରି ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।